ସୁପ୍ରଭାତମ। ଆଜିର ଗଣିତ କାଳାଂଶକୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟ ହେଲା ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ସଂଖ୍ୟାର। ଆଜି ଆମେ ସଂଖ୍ୟାର ବାମ ପଡ଼ୋଶୀ ବିଷୟରେ ପ୍ରଥମେ ଜାଣିବା। ଏଇଠି ମୁଁ ଗୋଟିଏ ସଂଖ୍ୟାଟି ତୁମମାନଙ୍କୁ ଦେଇଛି, ତାର ସେଇ ସଂଖ୍ୟାର ବାମ ପଡ଼ୋଶୀ ଆମେ ଚିନ୍ତା କରିବା। ମୁଁ ଯଦି ପ୍ରଶ୍ନରେ ତୁମମାନଙ୍କୁ ପଚାରିବି ଏକ ସଂଖ୍ୟାର ବାମ ପଡ଼ୋଶୀ କିଏ, ଅର୍ଥାତ୍ ଏକ ସଂଖ୍ୟାର ବାମ ଆଡ଼େ କ'ଣ ଅଛି? ଏକ ସଂଖ୍ୟାର ବାମ ଆଡ଼େ କ'ଣ ଅଛି? 3। ତ ଏକର ବାମ ପଡ଼ୋଶୀ କିଏ ହେଲା? 3। ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ମୁଁ ଲେଖିଛି 357। 357ରେ ମୁଁ 3ର ବାମ ପଡ଼ୋଶୀ ପଚାରିଛି, ଅର୍ଥାତ୍ 3ର ବାମ ଆଡ଼େ କ'ଣ ଅଛି? 3ର ବାମ ଆଡ଼େ କିଛି ଅଛି କି? ନାହିଁ। ଅର୍ଥାତ୍ 3ର ବାମ ପଡ଼ୋଶୀ କିଛି ହେବ ନାହିଁ। ହେଲା, ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ଲେଖିଛି ଦେଖ, 364, ସରି 300, 364। ତ 6, ଏଇଠି ମୁଁ 4ର ବାମ ପଡ଼ୋଶୀ ପଚାରିଛି, ପଚାରୁଛି 4ର ବାମ ପଡ଼ୋଶୀ ମାନେ କ'ଣ? ଏଠି ଦୁଇଟି ସଂଖ୍ୟା ହେବ। ଦୁଇଟି ସଂଖ୍ୟା ଅଛି କି ନାହିଁ? 6 ଆଉ 3। ଅର୍ଥାତ୍ 4ର ବାମ ପଡ଼ୋଶୀ କିଏ ହେଲା? 6 ବା 6 3 ବା 3 ଓ 6 ମଧ୍ୟ ଲେଖିଲେ ଚଳିବ। ଠିକ୍ ଅଛି। ତ ବାମ ପଡ଼ୋଶୀ ମାନେ କ'ଣ? ଯେଉଁ ସଂଖ୍ୟା ଦେଇଥିବ ଠିକ୍ ସେଇ ସଂଖ୍ୟାର ବାମ ଆଡ଼କୁ ଯେତିକିଟି ଅଙ୍କ ଥିବ ସେଇଗୁଡ଼ିକୁ କୁହାଯାଏ ବାମ ପଡ଼ୋଶୀ। ଏବେ ଠିକ୍ ସେଇଭଳି ଆମେ ସଂଖ୍ୟାର ଡାହାଣ ପଡ଼ୋଶୀ ପଢ଼ିବା। ଗୋଟିଏ ପ୍ରଶ୍ନ ଦେଇଛି ମୁଁ 328। 328ରେ ମୁଁ ପଚାରୁଛି ଯେ 3ର ଡାହାଣ ପଡ଼ୋଶୀ କିଏ, ଅର୍ଥାତ୍ ସଂଖ୍ୟାର ଡାହାଣ ଆଡ଼କୁ କେଉଁ ଅଙ୍କ ଗୁଡ଼ିକ ଅଛି। ହେଲା, ତ କ'ଣ ଅଙ୍କ ଗୁଡ଼ିକ ଅଛି? 2 8। ହେଲେ କେତେ ହେଲା? 2 ଓ 8 ହେଉଛି 328ରେ 3ର ଡାହାଣ ପଡ଼ୋଶୀ। ଠିକ୍ ସେଇଭଳି ଏଇଠି ଆଉ ଗୋଟେ ପ୍ରଶ୍ନ ଦେଖ, 349। ହେଲେ ମୁଁ 4ର ଏଇଠି ଡାହାଣ ପଡ଼ୋଶୀ ତୁମମାନଙ୍କୁ ପଚାରୁଛି, କ'ଣ ହେବ କହିଲ ଦେଖି? 4ର ଡାହାଣ ପଡ଼ୋଶୀ 9। ଆଉ କିଛି ଅଙ୍କ ଅଛି କି? 9ର ପରେ କିଛି ଅଙ୍କ ଅଛି କି? ନାହିଁ। ଅର୍ଥାତ୍ 4ର ଡାହାଣ ପଡ଼ୋଶୀ କିଏ ହେଲା? 9। ଆଉ ଯଦି ସେଇ ଜାଗାରେ ମୁଁ ପଚାରିଥାନ୍ତି 4ର ବାମ ପଡ଼ୋଶୀ କିଏ, ତାହେଲେ ହେଇଥାନ୍ତା 4 ବାମ ପଡ଼ୋଶୀ ହେଲା 3 ଆଉ 4 ଡାହାଣ ପଡ଼ୋଶୀ ହେଲା 9। ହେଲେ ମୁଁ ଡାହାଣ ପଡ଼ୋଶୀ ଯେଉଁଦ୍ୱାରା ପଚାରିଛି ସେଥିପାଇଁ କେବଳ 9। ଏଇଠି ଯଦି ମୁଁ ପଚାରିବି 390ରେ 0ର ଡାହାଣ ପଡ଼ୋଶୀ କିଏ ହେବ, ହେଲେ 0ର ଡାହାଣ ଆଡ଼କୁ କିଛି ଅଛି କି? ନାହିଁ। ସେଥିପାଇଁ ଏଠି ମୁଁ ଲେଖିଛି ନାହିଁ। କିନ୍ତୁ ଯଦି ମୁଁ ପଚାରିଥାନ୍ତି 0ର ବାମ ପଡ଼ୋଶୀ କିଏ ହେବ, ହେଲେ କ'ଣ ହେଇଥାନ୍ତା? 9 ଆଉ 3 ହେଇଥାନ୍ତା। ଏବେ ଏଇଠି କିଛି ତୁମମାନଙ୍କ ପାଇଁ ପ୍ରଶ୍ନ ଦେଉଛି, ତାକୁ ତୁମେମାନେ ଗଣିତ ଖାତାରେ କରିବ।